ବନ୍ଧନ ଏ ଜନ୍ମ ଜନ୍ମରେ। କରନ ଭୈରବୀକୁ କୁହେ, ଏବେ ତ ତମର ମୋ ଉପରେ ବିଶ୍ୱାସ ହେଲା। ମୁଁ ରାଜବୀରକୁ ଥରେ ନୁହଁ, ତିନି ତିନି ଥର ମାରିବାକୁ ଚେଷ୍ଟା କଲିଣି। ଏବେ ମୋ ମାଆଙ୍କ ସହିତ ମୋତେ ଦେଖା କରେଇ ଦିଅ। ସେ ଠିକ୍ ଅଛନ୍ତି କି ନାହିଁ, ମୁଁ ଦେଖିବାକୁ ଚାହେଁ। ଭୈରବୀ କୁହେ, ଏପର୍ଯ୍ୟନ୍ତ ବି ରାଜବୀର ବଞ୍ଚିଛି। ସେ ଯେପର୍ଯ୍ୟନ୍ତ ମରି ନ ଯାଇଛି, ତମେ ତମ ମାଆଙ୍କ ସହିତ ଦେଖା କରିପାରିବନି। ବାଣୀ ଆସି କରନକୁ କୁହନ୍ତି, ଆରେ କରନ, ତମେ କୁଆଡ଼େ ଚାଲି ଯାଇଥିଲ? ତମେ ଜାଣିଛ ନା ଘରେ ସବୁ କ'ଣ ହେଇଛି? କରନ କୁହନ୍ତି, ହଁ, ମୁଁ ଜାଣି, ମୋତେ ଭୈରବୀ ମ୍ୟାଡ଼ାମ୍ ଏ ବିଷୟରେ ଏବେ କହୁଥିଲେ। ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା, ମୁଁ ବାହାରେ ଏଇ ବାହାରେ ଯାଇ କଥା ହେଉଥିଲି। ବାଣୀ କୁହେ, ରାଜବୀର ଆଜି ନେନାକୁ ତା ମନର କଥା କହିଦେଲା। ସମସ୍ତଙ୍କ ଆଗରେ ତାକୁ I love you କହିଦେଲା। ବାଣୀ କରନକୁ କୁହେ, ମୁଁ ବି ଜଣଙ୍କୁ ପସନ୍ଦ କରୁଛି ଆଉ ମୁଁ ଅପେକ୍ଷା କରିଛି, ସିଏ ତାଙ୍କ ମନ କଥା ମୋତେ ପ୍ରଥମେ କେଉଁଦିନ କହିବେ। କରନ କୁହନ୍ତି, ତମେ ଜମା ବ୍ୟସ୍ତ ହୁଅନି, ସେ ପୁଅ ତା ମନର କଥା ତମକୁ ନିଶ୍ଚୟ ଖୁବ୍ ଶୀଘ୍ର କହିଦେବ। ନେନା ତା ରୁମ୍ରେ ରାଜବୀରଙ୍କ ବିଷୟରେ ଭାବୁଥିବା ବେଳେ ରାଜବୀର ଆସି ନେନାକୁ କୁହନ୍ତି, ମୁଁ ଜାଣିନି ଏସବୁ କେମିତି ଆଉ କେତେବେଳେ ହେଇଗଲା। ମୋ ଜୀବନରେ ମୋର ଏମିତି ଫିଲିଙ୍ଗସ୍ ଆଉ କାହା ପ୍ରତି ବି ହେଇନଥିଲା, ଯେମିତି ତମ ପ୍ରତି ହେଇଛି। ନେନା ରାଜବୀରକୁ I love you କୁହନ୍ତି। ନେନାର ମା ଆସି ନେନାକୁ ଖୁସିରେ କୁଣ୍ଢେଇ ପକାଏ ଆଉ କାନ୍ଦି କାନ୍ଦି କୁହେ, ତୋର ଏତେ ବର୍ଷର ଯେଉଁ ସ୍ୱପ୍ନ ଥିଲା, ଆଜି ଏଇଟା ପୁରା ହେଇଗଲା। ରାଜବୀର ଆଜି ସମସ୍ତଙ୍କ ସାମ୍ନାରେ ତୋତେ ଭଲ ପାଉଛନ୍ତି ବୋଲି କହିଲେ। ନେନା କୁହନ୍ତି, ରାଜବୀରଙ୍କ ଠାରୁ ଧୋକା ଦେଇ ତାଙ୍କଠୁ ସିଗ୍ନେଚର ନେଇଯାଇଛି ସେ ଭୈରବୀ। ଆଉ ରାଜବୀର ଯଦି ମରିଯାଆନ୍ତି, ଏ ସବୁ ପ୍ରପର୍ଟି ଭୈରବୀର ହେଇଯିବ। ସେଇଥିପାଇଁ ସେ ରାଜବୀରକୁ ମାରିବା ପାଇଁ ଚେଷ୍ଟା କରୁଛି। ରାଜବୀରକୁ ବଞ୍ଚେଇବା ପାଇଁ ମୋତେ ପ୍ରଥମେ ସେ ପେପରକୁ ଖୋଜିବା ପାଇଁ ହେବ। ସେ ପେପର ଭୈରବୀ ମ୍ୟାଡ଼ାମଙ୍କ ପାଖରେ ଥିବ। ମୁଁ ଭୈରବୀ ମ୍ୟାଡ଼ାମଙ୍କ ରୁମ୍କୁ ଯାଇ ସେ ପେପର ଖୋଜିବି। ନେନାର ମା ନେନାକୁ କୁହେ, ତୁ ଟିକେ ସାବଧାନରେ କାମ କରିବୁ। ସତରେ କ'ଣ ସେ ନେନା ଭୈରବୀ ରୁମ୍ରୁ ପେପର ଖୋଜି ପାଇପାରିବ ଆଉ ରାଜବୀରକୁ ଭୈରବୀ ହାତରୁ ରକ୍ଷା କରିପାରିବ? ଆଉ ଏକ ଏପିସୋଡ଼ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।